ଭୁଲ ହେଇଗଲା ଶାନ୍ତି, ବହୁତ ବଡ଼ ଭୁଲ ହେଇଗଲା। ପାଣିର ଗହୀର କେତେ ନଜାଣି ପହଁରା ଜାଣିନଥିବା ଲୋକ ମୁଁ ପାଣି ଭିତରକୁ ଡେଇଁ ପଡ଼ିଲି, ଆଜି ତାର ପରାଭବ ପାଇଲି। ଏବେ ଭାବୁଛି ଆମ ଭଳି ଗରିବ ଲୋକମାନଙ୍କର ଘର କରିବାର ସ୍ୱପ୍ନ ଦେଖିବା ଉଚିତ ନୁହେଁ, ତେଣୁ ଯାଉଛି ଦୁର୍ଗାର ହାତ ଗୋଡ଼ ଧରି ଆଉ କିଛି ଦିନ ରହିବାର ମୁହଲତ ମାଗିନେବି। ହାରି ଯାଉଛ, ଏତେ ଜଲ୍ଦି ହାରି ଯାଉଛ, ତମେ ହାରିଗଲେ ମୁଁ କାହାରି ଆଗରେ ମୁହଁ ଦେଖେଇ ପାରିବିନି। ଯେମିତି ହଉ ଆମ ଘର ଛାତ ପଡ଼ିବ, କଣ୍ଟ ପୁରିବା ଆଗରୁ ଆମେ ନିଶ୍ଚୟ ଘର ଛାଡ଼ିବା। ମୁଁ ଆମର ଘର ଚାହେଁ, ଘର ମୋ ଦ୍ୱାରା ତ ସମ୍ଭବ ହେଲାନି। ଯଦି ପିଲାମାନେ ପିଲା କୋଉ ପିଲାଙ୍କ କଥା ତମେ କହୁଛ? ମୁଁ ସମସ୍ତଙ୍କୁ ଚିହ୍ନି ସାରିଲିଣି, ସମସ୍ତଙ୍କୁ, କାହା କଥା ତମେ ଶୁଣିବାକୁ ଚାହୁଁଛ? ତମ ବଡ଼ ପୁଅ ରଞ୍ଜି କଥା ଆଉ ତା ସ୍ତ୍ରୀ ଆରତୀ କଥା ଜାଣ? ମୁଁ ସେଦିନକୁ ସୁଖୀ ଦେଖିବା ପାଇଁ ମୁଁ ସେଦିନ ସେ ନାଚ ବୋଲି ସୋନିଆ ଘରକୁ ଯାଇଥିଲି। ତା ଭାଷା ନ ବୁଝିଥିଲେ ବି ତା ପାଖରେ କାନ୍ଦି କାନ୍ଦି ମୁଁ ସେଦିନ କାନି ପୋତି ରଞ୍ଜୁକୁ ଭିକ ମାଗି ଆଣିଥିଲି। ଶାନ୍ତି, ତମେ ତମେ ସୋନିଆ ଘରକୁ ଯାଇଥିଲ? ହଁ, ମୁଁ ଯାଇଥିଲି ବୋଲି ତ ଆଜି ତ ଶାସ୍ତି ଆମେ ପାଉଛେ। ଜାଣିଛ, ଘର ତିଆରି କରିବାକୁ ରଞ୍ଜିତ ଟଙ୍କା ଦେବାକୁ ରାଜି ହେଇଥିଲା, ଅଥଚ ଆରତୀ ମୁଁ ନିଜ କାନରେ ଶୁଣିଛି, ଆରତୀ ଆମ ପୁଅକୁ ଶିଖି ଯେତେ ହେଲେ ଆରତୀ ପର ଝିଅ, ତାଠୁ ଆମେ ଆଉ କ'ଣ ଆଶା କରିବା? ସେଇ କଥାକୁ ନେଇ ମନ ଦୁଃଖ କରଲା। ସରିନି, ମୋ କଥା ସରିନି, ସବୁ କଥା ଶୁଣିସାରିଲା ପରେ ଜାଣିବ ମୁଁ କେତେ ବଡ଼ ଦୁଃଖର ବୋଝ ଛାତି ଭିତରେ ଲଦି ଘୁରି ବୁଲୁଛି। ଜାଣ, ଆମ ନିଜ ଝିଅ ବାଣୀ ଆମ ହାର ବନ୍ଧା ପକିଛି ବୋଲି କହୁଥିଲା, ହାର ବନ୍ଧା ପଡ଼ିନି, ଆଲମାରି ଭିତରେ ଅଛି। ଶାନ୍ତି, ତମେ ପରେ ତାକୁ ଅପମାନ କରିଥିଲ, ତମେ ତା ଗୋଡ଼ ଧରି କ୍ଷମା ନ ମାଗିଲେ ସେ ଅପମାନ ସେ ଭୁଲିବ କେମିତି? ଅପମାନ? ମୁଁ ତାକୁ ଅପମାନ ଦେଇଛି? ଏକଥା ସେ କହିପାରିଲା? ଆରେ, ପିଲାମାନଙ୍କୁ ମଣିଷ କରିବା ପାଇଁ ବାପ ମା କେତେ କାମ କରିଥାନ୍ତି। ଛାଡ଼, ଝିଅ ଗୁଡ଼ା ବାହା ହେଇଗଲା ପରେ ପର ହେଇଯାନ୍ତି, ତମେ କିନ୍ତୁ ଜମା ବ୍ୟସ୍ତ ହୁଅନା ଶାନ୍ତି। ଆମ ସାନ ପୁଅ ରାଜୀବ ଦିଲ୍ଲୀରେ ରାଜା ପିରି ଅଛି, ଆମର କିଛି ଅସୁବିଧା ହବନି। ସାନପୁଅ ଦିଲ୍ଲୀରେ ଅଛି, ଦେଖିବ ଯା, ଯୋଉଦିନ ଆସିବାର ଥିଲା ସେଦିନ ଆସି ଶ୍ୱଶୁର ଘରେ ଅଛି। ଶାନ୍ତି, ମା ସ୍ନେହରେ ଯୋଉ ପିଠା କରିଥିଲା ସେ ପିଠା ଆଉ ତାକୁ ଭଲ ଲାଗୁନି, ଶ୍ୱଶୁର ଘରେ ଭଲ ମାଂସ ତାକୁ ଭଲ ଲାଗୁଛି। ତାମାନେ ଆମ ରାଜୀବ ଦିଲ୍ଲୀରୁ ଫେରି ଆସିଲାଣି? ହଁ ବାପା, ସେଦିନ ପ୍ଲେନରେ ରାଜୁ ଭାଇ ଦିଲ୍ଲୀରୁ ଫେରି ଆସିଛନ୍ତି। ତୁ ଜାଣିସାରିଛୁ? ହେଲେ କେହି ମତେ କହିନ କାହିଁକି? ସେଟା ତ ନାରୀର ଭାଗ୍ୟ, ବାପ ଘରେ ଥିଲାବେଳେ ଭାଇ ଭଉଣୀଙ୍କ ଦୋଷକୁ ବାପ ମାଙ୍କ ପାଖରେ ଲୁଚେଇଥାଏ, ଆଉ ବାହା ହେଇଗଲା ପରେ ସ୍ୱାମୀର ଦୋଷକୁ ଶାଶୁଶ୍ୱରଙ୍କୁ ଲୁଚାଏ, ଆଉ ମା ହେଇଗଲା ପରେ ପୁଅ ଝିଅଙ୍କ ଦୋଷକୁ ସ୍ୱାମୀ ପାଖରେ ଲୁଚେଇଥାଏ। ରାଜୁଠୁ ମୁଁ କେତେ ଆଶା କରିଥିଲି ତମ ଆଶା ପୂରଣ ହେଇଥାନ୍ତା ଯଦି ମୁଁ ସେଦିନ ହେଆ ନୋଟେ ଦସ୍ତଖତ କରି ତା ଟଙ୍କା ଆଣିଥାନ୍ତି। ଭଗବାନ, ଆଉ ସେଦିନ ତା ମୁହଁକୁ ଟଙ୍କା ଫୋପାଡ଼ି ମୁଁ ତାକୁ ଜବାବ ଦେଇ ଆସିଛି, ତୋଠୁ ଟଙ୍କା ନ ନେଲେ ବି ଆମ ଘର ତିଆରି ହବ, ଦରକାର ନାହିଁ।
ହେଉଛି ପକ୍କା ଛାତ ଆଉ ନଡ଼ା ବାଉଁଶ ଦେଇ ଛାତ ତିଆରି କରିବା। ଆଜି ଯେମିତି ହେଲେ ଘର ଛାଡ଼ିବା। ଦୁର୍ଗାକୁ ଦେଇଥିବା କଥା ତମର ନିଶ୍ଚୟ ରହିବ। ଯାଅ ଯୋଉଠି ହେଲେ ନଡ଼ା ବାଉଁଶ ନେଇ ଆସ। ମୁଁ ତମକୁ ହାତ ଯୋଡ଼ୁଛି ସତୀ। ଯୋଉଠି ହେଲେ ନେଇ ଆସ। ମୋ ନିଜର ରକ୍ତ ମାନଙ୍କଠୁ ମୁଁ ବହୁତ ଶିକ୍ଷା ପାଇସାରିଲିଣି। ମୁଁ ଫେରିବା ଯାଏ ମୋ ରୋଗିଣୀ ସ୍ତ୍ରୀଟା ଉପରେ ଟିକେ ନଜର ରଖିଥିବୁ ମା। ସୁମିତ୍ରା, ସୁମିତ୍ରା, କାଲା ତୁ ଦୁନିଆର କୌଣସି ଜେଲ୍ର ତାଲା କାଲାକୁ ଅଟକ କରିପାରିବନି। ତୁ ଭାବିଥିଲୁ ମତେ ଜେଲ୍ ପଠେଇ ତୁ ଖୁସି ରହିବୁ, ମଉଜ କରିବୁ, ନାଇଁ। ହେଲେ ଜେଲ୍ ଭିତରେ ଥାଇ ମୋର ଗୋଟେ ଅରମାନ ଥିଲା, ଜେଲ୍ରୁ ବାହାରିବି ଆଉ ତୋ ସାଙ୍ଗରେ ଦେଖା କରିବି। ହେଲେ ଆଜି ମୋର ସେ ଅରମାନ ପୁରା ହେଇଗଲା। ଦେଖ ମୁଁ ତତେ ହାତ ଯୋଡ଼ୁଛି, ଆଜି ଦିନକ ବି ମୋତେ ଛାଡ଼ିଦେ। ହେଇ ଦେଖ ଏଥିରେ ମୁଁ ଟଙ୍କା ନେଇ ଆସିଛି, ବିଶ୍ୱଙ୍କର ଘର ତଳ ହବ, ଟଙ୍କା ତାଙ୍କର ନିହାତି ଦରକାର। ମୁଁ ତତେ କଥା ଦେଉଛି ମୁଁ ତୋ ପାଖକୁ ଫେରି ଆସିବି, ନିଶ୍ଚୟ ଫେରି ଆସିବି। ମୋତେ ଆଜି ଦିନକ ପାଇଁ ଛାଡ଼ିଦେ। ଜୀବନ ସାଙ୍ଗରେ ଲଢ଼େଇ କରି କରି ମୁଁ ହାରି ଯାଇଛି ଖାନ ଭାଇ। ଆଜି ମୋ ଇଜ୍ଜତ ତମ ହାତରେ। ଘରବାଲାକୁ କଥା ଦେଇଥିଲି 90 ଦିନ ଭିତରେ ଘର ଛାଡ଼ିବି, ଆଜି 90 ଦିନ ପୁରି ଯାଉଛି। ତମେ ମୋତେ ଟଙ୍କା ଦେଲେ ମୁଁ ଛାଟି ମାଟି ଯାହା ହଉ ନିଜ ଘରକୁ ଉଠିଯିବି, ଆଉ ଧୀରେ ଧୀରେ ସୁଧ ମୂଳ ମିଶାଇ ତୁମର ସବୁ ଟଙ୍କା ଶୁଝିଦେବି। ସୁଧ ଦେବ ବିଶୁ ବାବୁ, ଖାନକୁ ସୁଧ ଦେବ, ଫରିସ୍ତା ଠୁଏ ଖାନ ସୁଧ ଦେବ। ଖୋଦାକୁ କଣ ମୁହଁ ଦେଖାଇବି, ଖୋଦାକୁ ମୁଁ କଣ କହିବି? ଖୋଦା କସମ, ଖୋଦା କସମ ବିଶୁ ବାବୁ, ଦୁନିଆକୁ ଖାନ ପଇସା ବଜାଇ ବଜାଇ କରି ଚିହ୍ନିଛି। ଏ ଦୁନିଆରେ ବହୁତ ନକଲି ଆଦମୀ ଅଛି। ଆଜ ଖାନ ଏକ ଅସଲି ଆଦମୀ କୁ ଦେଖା, ଅସଲି ଆଦମୀ ସେ ଖାନ ସୁଧରବ। ଜବ ଚାହିବ ଟଙ୍କା ତୁ ଆପଣା ମର୍ଜି ସେ ସୁଝି ଲବ। ଆଜ ଖାନ କୁ ଲଗା କି ଜିନ୍ଦଗି ମେ ଏକ ନେକ କାମ କିଆ, ଅଚ୍ଛା କାମ କିଆ। ଲୋ ବିଶୁ ବାବୁ, ଆପଣା ଘର ବନାଓ, ଖୁଶ ରହୋ, ମଜେ ମେ ରହୋ, ଯାଓ।
मु ठीक हिसाब रखी आज 90 दिन पूरी जाऊ छी एई देखो धार उधार करी काठो बाउंस नडा सब नै आछी चाळ छपर हो पछे आमे आमो निज घरे रहिबु विश्वनाथ बाबू आपन टिका घर भीतर को जानतु हां घर भीतर तो जिबी आपन भी निज घर को जानतु ताला नै आसीबे आपन टिका को भीतर को जानतु घर जबर करी आज घर प्रतिष्ठा करी सब पिला को डाकिबे सब पिला को डाकिबे Yeah.